ପୋଟଳ ଚାଷ କେମିତି କରିବେ? ପୋଟଳ ଚାଷ ସାଧାରଣତଃ ମାନେ ଧାନ କିଆରରେ ପୋଟଳ ଚାଷ କରାଯାଉଛି ବା ମାନେ କୋବି ଲଗା ହେଇକି ତାପରେ କୋବି ପରେ ପୋଟଳ ଚାଷ କରାଯାଉଛି। ସୂର୍ଯ୍ୟ ଉଦୟ ଟାଇମ୍। ତ ଯେଉଁଟା ଧାନ କିଆରେ ଚାଷ ହେଉଛି, ସେ ପ୍ରଥମତଃ ଲଙ୍ଗଳ ଗାର ପଡ଼ୁଛି ଗାରେ, ତାପରେ ଦୋର, ତାପରେ ରୋଟର ମରା ହେଇକି, ତାପରେ ନଙ୍ଗଳ ଗାର ପକା ହେଇକି ଲଗା ହେଉଛି। ଆଉ ଯେଉଁଗୁଡ଼ା କୋବି କିଆରରେ, କୋବି କିଆରରେ ଚାଷ ହେଇକି ଲଗା ହେଉଛି। ବିନା ଚାଷରେ ବି ପୋତା ହେଇକି ଆମର ଗଛ ଉଠିଛି। ଗଛ ଉଠିକି ତାକୁ ହଣା ହେଇକି, ସାର ଦିଆ ହେଇକି, ମାଟି ଦିଆ ହେଇକି ରଞ୍ଜା ପୋତା ହେଉଛି। ଏଇଟା ହେଲା ମାନେ ମଞ୍ଚା ଆମେ କରୁଛୁ। ତଳ ମଡ଼ା ବି କରୁଛନ୍ତି ଲୋକ। ଏ ବର୍ଷ ଆମେ ଦେଖିଲୁ, ମାନେ ଭାବିଲୁ ମଞ୍ଚା କରିଦେବୁ। ମଞ୍ଚା ଲଙ୍ଗ୍ ଲାଷ୍ଟିଂ ଆଉ ଫଳ ଟିକେ କମ୍ ରହୁଛି, କିନ୍ତୁ ବର୍ଷା ଦିନେ ମଞ୍ଚାଟାରେ ପୋଟଳ ଫଳୁଛି। ତ ସେଇଥିଲାଗି ଆମେ ମଞ୍ଚା କରିଦେଲୁ। କିନ୍ତୁ ମଞ୍ଚାରେ ସୁତୁଲି ଭିଡ଼ିଲେ ସେଥିରେ କଷି ଫୁଲ ରୁହେ ନା, ଅଧିକ ଶୁଖିଯାଏ। ଏଥିରେ ହେଲା କଣି ପୋତା ହେଉଛି। କଣି ପୋତା ହେଇକି ଧାଡ଼ି ସିଷ୍ଟମ୍ କରାହେଉଛି, ତ ଅଧିକ କଷି ଫୁଲ ରହିବ, ଯେମିତି ଶୁଖିବନି। ପୋଟଳ ଚେର ତ ଆସିଛି। ଏଇଟା ମାନେ ବରଗଡ଼ ପୋଟଳ। କ'ଣ ହେବ ତ ଆମେ ଜାଣିନୁ, ଆ ଉପରେ ଗ୍ୟାରେଣ୍ଟି ନାହିଁ। ପୋତିଛୁ, ଗଛ ଉଠିଛି, ତ ଗଛ ଚାଲିଛି, ମାଡ଼ିଛି, ଔଷଧ ଫୋଷଧ ପକା ହେଉଛି, ପାଣି ଦିଆହେବ ଆଗକୁ। ତ ଯାହା ହେବ ପୋଟଳ ଆଉ ଦେଖାଯାଉ କ'ଣ ହେଇଛି। ନୂଆ ପ୍ରଣାଳୀରେ ଏ ବର୍ଷ ଚାଷ ହେଇଛି ପୋଟଳ ଚାଷ, ମଞ୍ଚା ଧାଡ଼ି ପ୍ରଣାଳୀ। ମଞ୍ଚା ଆଗରୁ ଏଇଟା ନହେଲେ ଦୁଇଟା ଲେଖେ ବୁଦାକୁ ଗୋଟେ କିଆରି କରିକି ତଳମଡ଼ା କରାଯାଏ। ତଳମଡ଼ା ଅଧିକ ଫଳ ହୁଏ, ଫଳ ଶୁକେ ନା, ପାଣି ବି ସଫିସିଏଣ୍ଟ ପାଏ। ଏମିତି ନାଳି ସିଷ୍ଟମରେ ପାଣି ସଫିସିଏଣ୍ଟ ପାଇବନି। ଫୁଲ୍ କିଆରଟା ଦେଖି ନିଅନ୍ତୁ। ଫୁଲ୍ କିଆରଟା ପୁରା ମଞ୍ଚା କରାହେଇଛି। କଣିକୁ ଉଠିଲାଣି ଡଙ୍କ, କିନ୍ତୁ ଆସିନି, ଫୁଲ କଷି ଆସିନି। ଲୋକଙ୍କର ଫୁଲ ଆସିକି ଫଳ ହେଲାଣି। ଯାହା ହବ ଦେଖାଯିବ, ଭାଗ୍ୟରେ ଯାହା ଥିବ। ଧାଡ଼ି ଧାଡ଼ି କରିକି ଖୁଣ୍ଟି ପୋତା ହେଇକି, ତାର ଦିଆ ହେଇକି, କଣି ପୋତା ହେଇକି, ବେଶ ପୁରା କଣି ପୁରା ନଇଁଯିବ ବୋଲିକି ତାକୁ ତିନିଟା ଚାରିଟା ଲେଖା ତାର ଦିଆହେଇଛି। ଏକଡ଼େ ଦୁଇଟା ତାର, ସେକଡ଼େ ଦୁଇଟା ତାର, ଏମିତି କରିକି କରାଯାଇଛି। ଏଗୁଡ଼ା ଏମିତି ଡବଲ ଡବଲ ସିଷ୍ଟମ୍ ଏମିତି କରାଯାଏ, କିନ୍ତୁ ଏମିତି ସିଙ୍ଗିଲ୍ କରାହେଇଛି। ଆଉ ଏଇରା ସବୁ ଦେଖନ୍ତୁ, ସିଙ୍ଗିଲ୍ କରାହେଇଛି ପାଣି ଠିକ୍ସେ ପାଇବ ବୋଲି। ଡବଲ୍ ସିଷ୍ଟମ୍ରେ ପାଣି ଯଦି ମାନେ କିଆରି କିଆରି କରିକି ମଡ଼େଇବେ, ଏମିତି ନାଳି କଲେ ପାଣି ଠିକ୍ସେ ହେବନି। ତ ସେଇଥିନାଗି ଏମିତି ସିଙ୍ଗିଲ୍ ସିଷ୍ଟମ୍ କରାହେଇଛି। ଏଠି ଡବଲ୍ ଅଛି, ଏଇଟା ସିଙ୍ଗିଲ୍ କରିବେ ବୋଧେ। ଏଇଟା କଣି ଦିଆ ହେଇନି, କଣି ଦିଆହେବ। ଏଟା ଫୁଲ୍, ଏଟା କଣି ଦିଆ ହେଇଯାଇଛି, ତାର ଦିଆ ହେଇଯାଇଛି। ଦୁଇଟା ତାର ଦିଆହେଇଛି, ଆଉ ଦୁଇଟା ଦିଆହେବ। ଏମିତି ସବୁ ଚାଷ କରାହେଇଛି ଆଉ।